ଠିରା ଦିଏ ମୁଇଁ ମିନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗକେ। ମୋର ଭିଡ଼ିଓ ଭିଜନ ମାନେ ନୂଆ ହେଇକିରି ଦେଖୁଛନ୍, ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୁଟେ କରିଦେବେ, ଆଗ୍ରହର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ବହୁତ ସାରା ରେସିପି, ବହୁତ ସାରା ଜିନିଷ ସେୟାର କଲିନ, ଯେନ୍ ମାନେ ସବସ୍କ୍ରାଇବ କରିଛନ୍ ଭିଡ଼ିଓ ଦେଖିଲା ପରେ ଲାଇକ୍ ଗୁଟେ ଗୁଟେ ବି କରିବେ। ଆର୍ ମୋର ଆଙ୍କ ଲାଲ ଲାଲିଛି, ଇହାଦେ ମୁଡ଼ ଧୋଇଛେ ଆର୍ ଆସୁଛେ। ଏଇଟା ମୁଡ଼ ଟିକେ ସଫା କରିଛେ, ଏଇଟା ଚଉଲ ଲଗେଇ ଦେଇଛେ। ଆଜି ବହୁତ ଜଲ୍ଦି ରନ୍ଧାରନ୍ଧି ଷ୍ଟାର୍ଟ କରିଦେଲିନ, ଜଲ୍ଦି ବେଲେ କାଣା 11 ବାଜି ଆଇଲାନ, ଆର୍ 5 ମିନିଟ୍ ଅଛି। ତ ଏଇଟା ଆଲୁ ସିଝେଇ ଦେଇଛେ। ହଁ, ଆରୁ ଜଲଖିଆରେ ଆଜିକା କାଣା ହେଇଛେ, ରାତିର ରୁଟି ତରକାରୀ ଥିଲା ଆର୍ ଚୁଡ଼ା ଉପମା ବନେଇଦେଲି। କିଏ କାଣା ଖାଇମା ବୋଇଲି, ଆସ୍ତା ଦେଖିଆକେ ପହିଲା ପଚାରାସି କାଣା ଖାଇବ ବୋଲସି। ତ ସେମାନେ ବୋଇଲେ କିନି ଆମେ ରୁଟି ଖାଇମୁ ବୋଇଲେ, ଦୁଇ ଜଣ ରୁଟି ଖାଇଲେ। ଆରୁ ଆଜ୍ଞା, ଆମେ ଚୁଡ଼ା ଉପମା ଖାଇ ଦେଇଛୁ। ଆରୁ ଏଇଟା ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ସ୍ପିନ୍ ହଉଥିଲା, ଯେଉଁଛେ ଶୁଖେଇ ଦେମି ଟିକେ। ଆରୁ ଆଲୁ ସିଝିଛେ, ଏଇଟା ଅଣ୍ଡା ସିଝିଛେ, ଆଲୁ ଅଣ୍ଡା ମିଶେଇକି ତରକାରୀଟେ ବନାମି। ଅଣ୍ଡା ଚାରିଟା ଥିଲା, ସିଝେଇ ଦେଇଛେ। ଏଇଟା ଆଲୁ ସିଝେଇ ଦେଇଛେ, ମିଶେଇକି ତରକାରୀ ବନେଇ ଦେମି। ଆଉ ଏଇଟା ମେଥି ଶାଗ, ମେଥି ଶାଗକେ ଟିକେ ରାନ୍ଧିନମା, ଏଇଟା ରାନ୍ଧମା ମେଥି ଶାଗ। ପହିଲା ଅଣ୍ଡା ତରକାରୀ କରିଦେସି, ତାପରେ ମେଥି ଶାଗ ରାନ୍ଧିମି। ମେଥି ଶାଗ ରାନ୍ଧିଲା ବେଲେ ଦେଖାମି, ପହିଲା ତ ବାଛବାର ବି ପଡ଼ବା ତେଲ ଟିକେ। ତ ଇନେ କପଡ଼ା ଏଇଟା ଆମେ ଭିଡ଼ିଛେ ତେଲ, ଆର୍ ମୋର ରନ୍ଧା କରି ଆସିଲାନ, ଦେଖୁନ୍ ଭାତ ବି ହେଇ ଆଇଲାନ। ଆଉ ଏଇଟା ବ୍ୟାକ୍ କ୍ୟାମେରାରୁ ଦେଖାସି, ଆଡ଼ୁ ଟିକେ ଲାଇଟ୍ କମ୍ ହେସି। ମେଥି ଶାଗ ରାନ୍ଧୁଛେ, ତ ମେଥି ଶାଗ ବାଇଗନ୍କେ ଫାପେ ସିଝେଇ ଦେଇଥିଲି, ଆର୍ ଇଟା ସେଉ ସୁର୍ଷ ମିର୍ଚା ଉଇଲ୍ ଦେଇ ଦେଇଛେ, ଆରୁ ଭାଜି ଦେଉଛେ ଟିକେ ଉଇଲ୍କେ। ଆର୍ ଏଠି ମେଥି ଶାଗ ଲଗାମା, ଏଥିରେ ବରି ଗୁଡ଼ା ଦୁରି ଦେଇଦେମା ଟିକେ ଗୁଣୁଗୁଣି କରି କରି, ଭଲ ଲାଗ୍ସି। ମୋର ମା ବତେଇ ଦେଇଛେ ଏନ୍ତା କରି ରାନ୍ଧବୁ ବୋଲି, ସେଥିଲାଗି ମୁଁ ଏନ୍ତାକେ ରାନ୍ଧୁଛେ। ଟ୍ରାଇପଡ଼୍ରେ ମୋବାଇଲ୍ କେନି ଲଗାବାର୍ କିନି, ଏଇ ଶାଗକେ ଲଗେଇ ଦେସି ଆର୍ ଫେନ୍ ଦେଖଉଛେ ଆପଣମାନଙ୍କୁ, ବୋଲେ ଗୋଟେ ଆସ୍ତେ ଲଗେଇ ନେଇ ହୁଏ କିନି, ସେଥିର୍ଲାଗି ମୋବାଇଲ୍ ଧରୁଛେ। ଦେଖୁନ୍ ଏଇଟା ଶାଗ କେତେ ଦେଇଦେଲି, ଆଉ ଭଲ କରି ମିଶେଇ ଦେମା। ହେଇଗଲା ଆମର ମେଥି ଶାଗ, ଆରୁ ଏଇଟା ଭାତ ହେଇ ଆଇଲାନ, ଗାଲି ଦେମି ହାଦେ। ଆରୁ ଗେନ ଗେନ ହେଇଯାଉଛେ ମିର୍ଚାର ଲାଗି, ଆର୍ ଏଇଟା ଅଣ୍ଡା ତରକାରୀ କରିଦେଇଛେ। ଦେଖୁନ୍ ଅଣ୍ଡା ଚାରିଟା ଥିଲା, ଆର୍ ଆଲୁ କେକିନି ଏନ୍ତା ସିଝେଇ କରି ଟିକେ ଭାଜି ଦେଇକରି ଏଇଟା ମୁଇଁ ଏନ୍ତା କରି ଅଣ୍ଡା ଝୋଲ କରିଦେଇଛେ। ଭାତ ଆମର ହେଇଗଲାନ ଫ୍ରେଣ୍ଡସ୍ ମାନେ, ମୁଇଁ ଗାଲି ଦେସି। ଆରୁ ମେଥି ଶାଗ ତ ଦେଖାଲି ଏନ୍ତା କରି ରାନ୍ଧିଛେ। ତ ଫ୍ରେଣ୍ଡସ୍ ମାନେ ମୁଇଁ ଇହାଦେ କିନି ଡ୍ରେସ୍ ଚେଞ୍ଜ କରିଦେଲି, ନାଇଟି ଲଗେଇଥିଲି, ପାର୍ଲର୍କେ ଟିକେ ଯିମି, ଆଇବ୍ରୋ ଟିକେ ସେଭ୍ କରିଦେମି, ଦେଖ୍ମି ହେବା ବେଲେ ବାଲ୍ ଟିକେ ବି କାଟ୍ମି ବୋଲଛେ, ସାଇଜ୍ କରିଦେମି ଖାଲି। ଟିପିକେ ଟିକେ ଲେଞ୍ଜ ଲେଞ୍ଜ ଭଳିଆ ହେଇଛି କିନି, ତ ଟିକେ ସାଇଜ୍ ହେବା ବେଲେ କରିଦେମି, ଫାଟିଛି। ତ ଠିକ୍ ଅଛି, ମୁଁ ଯାଏସି। ଆର୍ ଏଇଟା ମୁଇଁ ଯାଉଛେ ଏକଲା, ଆସ୍ତା ଦେଖିଆକେ ଏଇଟା ପଢ଼ୁତ ବେଲି ଅନଲାଇନ୍ କ୍ଲାସ୍ କରୁଛନ୍, ଆରୁ ମୁଇଁ ଏକଲା ଏଇଟା ଚାଲିଲି। ରନ୍ଧାରନ୍ଧି ତ ସାରି ଦେଇଥିଲି ନା, ଚକୋଲେଟ୍ ଗୁଟେ ଟୁଣେ ପୁରେଇ ଦେଇଛେ, ଆରୁ ଏନ୍ତା ସର୍ଟକଟ୍ ଗଲି ଗୁଟେ ଅଛେ, ତ ସେବାଠୁ ଏଇଟା ମୁଇଁ ପାର୍ଲର୍କେ ଯାଉଛେ। ଆରୁ ଦେଖନ୍ ପହଞ୍ଚି ଆସିଲି ନ ପାର୍ଲର୍କେ, ଏଇଟା ଷ୍ଟାର୍ ବ୍ୟୁଟି ପାର୍ଲର୍ ବୋଲସନ୍। ଆରୁ ମୁଇଁ ଇନ୍କେ ଆସି ଆଇବ୍ରୋ ସେଭ୍ କରବାର୍ ଲାଗି, ଜାଣା ବି ପାର୍ଲର୍ରେ କାମ ଥିସି ଏନ୍ତା ଆଇବ୍ରୋ କି ହେୟାର୍ କଟ୍ ଇସବୁ ଜିନିଷର ଲାଗି ଆସି ମୁଇଁ, ଭଲ କରସନ୍। ତ ଦେଖୁନ୍ ଇଟା ଷ୍ଟାର୍ ବ୍ୟୁଟି ପାର୍ଲର୍ ପାଖେ ନ ଅଛେ ଆମର, ତ ଇଟା ସେନ୍କେ ମୁଇଁ ପହଞ୍ଚି ଆସିଲି ନ, ଆଉ ଦେଖେଇ ଦଉଛେ ଭିତର୍କେ ଟିକେ ବି। ଦେଖୁନ୍ ମୁଇଁ ଏଇଟା ତ ମୁଡ଼ମୁଡ଼ା ଧୋଇକରି ଆସିଛେ ନା, ସେଥିର୍ଲାଗି ଉଦା ଅଛେ ତେଲ, ଚଲ୍ବା ଉଦା ତ କରସନ୍ ହେୟାର୍ କଟ୍ କଲା ବେଲେ। ତ ସେଥିର୍ଲାଗି ମୁଇଁ ଏଇଟା ବାଲ୍କେ ଆରୁ ନି ଶୁଖେଇନ, ଜଲ୍ଦି ପଲେଇ ଆସିଛେ। ଏଇଟା ଦେଖୁନ୍ ଇହାଦେ କେନ୍ତା କରି ହେୟାର୍ କଟ୍ କରିବେ ଯେ, ଆରୁ କେନ୍ କଟ୍ କରିବେ ଯେ କହିମି ବି ଆଗ୍କେ। ଷ୍ଟାର୍ ବ୍ୟୁଟି ପାର୍ଲର୍ ରମାଇ ହାଇସ୍କୁଲ୍ ଫିଲ୍ଡ ସାମ୍ନାରେ ନ ଅଛେ।
ଏଇଟା ଖାଇ ବସିଲୁ ନ ଆର ମୁଇଁ ପାର୍ଲର ନୁ ପଳେଇ ଆସିଲି ନ ମୋର ହେୟାର ଷ୍ଟାଇଲ ଚେଞ୍ଜ ହେଇଯାଇଛେ ଆରୁ ଏଇଟା ଦେଖୁନ୍ ଏବେ ଦେଖିଲି ଏ ମୁଇଁ ବି ଶାଗ କେନ୍ତା ଲାଗୁଛି କି ଦେଖ କହ ମେଥି ଶାଗ କେନ୍ତା ମେଥି ଶାଗ ଦେଖ शाग टे नब गए मेथी शाग पिता पिता लगसी बसन के लगुची मेथी रु मेथी शाग रु बढ़िया लगुच शाग रे बहुत आयरन अच्छे आराम से खाओ तो ठीक अच्छे फ्रेंड्स माने खाई देसी हेयर स्टाइल के देख लुक टे चेंज करमा भावली आरु हेयर काटी देली आज्ञा के जणा नै थी लेजर कट कटे दबा तमे सिखी जगन जे ट्रेनिंग नि गुडी आछो तो से डीप व्यू कट काटी दी छे हार के लेन लमला भले नि हिथिला गे देखी थी भी तो एंदा करी एटा काटी देली आईटा हूँ संध्या टाइम सात साढ़े सात बाजी थी आ दीक्षा के मुझे टे पढ़े दूली बोले तार एग्जाम अच्छे कि नहीं पोर्सन मैंने दे हिसाब से प्रिपेयर कर दौचे आर इता के भी टाइम दे घंटे दि घंटा संध्या बेले अलग टाइम तो तार निजे निजे पढ़ा पढ़ी करुचे बाकी मत भी टी देखार पड़वा ताकि तो मोर ब्लॉग भी इे चली आर भी मुई ताकि देखीदेमी तो एंता चली अटा टी चिटकी दीछे से बेलार आलू तरकारी अच्छे तो रुटी भी कर देमी आर संध्या बेले हल्दिया भुजा मुठे भाजी थिलु जे सबे मुठे मुठे खाई थिलु आरु यहा के रुटी बनो छे फ्रेंड्स माने सखाल से अंडा तरकारी जें अंडा तो सरी छे आलू आरु झोल छे तो इतिरे खाई देमु तो एटा रुटी बनो छे आस्ता नेला न तार खावाल लागि आरु इटा दीक्षा लागि बनो छे गरम गरम रुटी एंदा बनेते लेमी आ खाइते लेबे तो एंता थिला आज वीडियो आशा करू छे वीडियो आपन मन को भल लागी थिबा तो जदि भल लागी थिबा बोले लाइक गुटे करबार बिल्कुल नि भूलबे आरो जेंदाई कहसी आपन माने आपन मन कर फैमिली फ्रेंड्स मन कर संगे शेयर कर देबे प्लीज आरो रोटी बेलला टाइडा सरी गला न फिर बेली दउ छे आ रोटी सेगमी तो ठीक होछे आज रो ब्लॉग के मुइ नयन कर छे फिर गुटे नो ब्लॉग संगे देखा हम सिक्की बेल तक लागी बाय बाय।